ଯେତେ ଶଙ୍କରଙ୍କୁ ଟଙ୍କା ନେଇ ବାଣ କିଣିବାକୁ କହିଲେ ଶଙ୍କର ଘର ଭିତରୁ ଯାଇ ମାଙ୍କୁ ଟଙ୍କା ମାଗିଲା, ଟଙ୍କା ଆଣି ପାଖ ଦୋକାନରୁ ଯାଇ ବାଣ କିଣିଲା, ବାଣରେ ନିଆଁ ଲଗାଇ ଗଛ ଆଡ଼କୁ ଛାଡ଼ିଦେଲା, ବାଣଟି ଭୋ କରି ଫୁଟିଲା, ମାଙ୍କଡ ମାନେ ଭୂମା କରି ସେଠାରୁ ଚାଲିଗଲେ। ବାଣ ନିଧି ଟଙ୍କା ନେଇ ବଜାର ଗଲା, କାଙ୍କଡ ଲଙ୍କା ମରିଚ ଜଟଣେ ଆଣିଲା, ସତ କହିବ ନ ରଖି ଶଙ୍କା, ଦେଖିବ ଧାଡ଼ି କରିବ କା, ଅଙ୍କ କଷିବ ଯେମନ ଲଗାଇ ଭଲ ବାଟ ଯେ ବୋହିବ ସେ ଉଇଙ୍କ ଘର ମୁକାରେ ନଈ କହି ବଙ୍କାରେ। ପିଲାମାନେ ମୋ ବିଷୟ ପଢ଼େଇଲି, ତୁମେମାନେ ସବୁ ହାତ ଦେଇ ଆମର ଦେଇ ପଢ଼ିଦେଲ ମୋ ସହିତ ପିଲାପିଲା, ତାହେଲେ ଆମେ ଆଉ ଥରେ ଦେଖିବା। ରଙ୍କ ନିଧି ବାବୁଙ୍କ ଘର କେଉଁଠି ଢେଙ୍କାନାଳରେ, ତୁମ ସବୁ ଗାଁ ଯେମିତି ଅଛି ସେମିତି ରଙ୍କ ନିଧି ବାବୁଙ୍କ ଘର କଣ ସେ ଢେଙ୍କାନାଳ ଗାଁରେ ଅଛି। ସିଏ ଜଣେ ଚାଷୀ ଥିଲେ, ଚାଷୀ କଣ ଯେଉଁମାନେ ସବୁ ଚାଷ କରନ୍ତି ବିଲରେ ବିଭିନ୍ନ ପ୍ରକାର ସବୁ ଚାଷ କରୁଥିଲେ, ଯୋଉ ଚାଷୀମାନେ ତାଙ୍କୁ ଚାଷୀ କୁହାଯାଏ। ତାଙ୍କ ବଗିଚାରେ ଲଙ୍କା କାଙ୍କଡ଼ ଚାଷ ହୋଇଥାଏ, ତାଙ୍କ ବଗିଚାରେ କଣ ଲଙ୍କା ଆଉ କାଙ୍କଡ଼ ଚାଷ ହୋଇଥାଏ। ଛଣ ଛଣିଆ କଖାରୁ ରଙ୍କୁ ମଧ୍ୟ ମାଡ଼ିଥାଏ, ଦେଖିଥିବେ କଖାରୁ ରଙ୍କ ସବୁବେଳେ ବସା ଦେଲେ କଖାରୁ ଗଛ ମନକୁ ସବୁ ରଙ୍କ ସବୁବେଳେ ଗଛ ଲଟା ମାଡ଼ିଥିବ କଖାରୁ ରଙ୍କ, ସେମିତି ଛଣ ଛଣିଆ କଖାରୁ ରଙ୍କ ତାଙ୍କ ବାଡ଼ିରେ ମାଡ଼ିଥାଏ। ଥରେ ଗଲେ ମାଙ୍କଡ଼ ଆସି ତାଙ୍କ ଗରିବ ବଗିଚାରେ ପଶିଲେ, କଣ ଥରେ ମାଙ୍କଡ଼ କଣ ଆସିଲେ, ଦଳେ ମାଙ୍କଡ଼ ଆସି ତାଙ୍କ ବଗିଚାରେ ପଶିଲେ, ଗଛକୁ ଝିକା ଝିକି କରି କାଙ୍କଡ଼ ଖାଇବାକୁ ଲାଗିଲେ। ତାହେଲେ ମାଙ୍କଡ଼ ମାନେ ଆସି କଣ କଲେ, ଜାଣିଛ ମାଙ୍କଡ଼ ମାନେ ସବୁ ବଗିଚାରେ ପଶିଲେ ବିଡ଼ିଆରେ ପଶିଲେ କଣ ସବୁ କରନ୍ତି, ଗଛ ପତ୍ର ସବୁ ନଷ୍ଟ କରି ଝିକା ଝିକି କରି ଖୁଦି ନଷ୍ଟ କରିଦେଲେ, ସେମିତି ତାଙ୍କ ବଗିଚାରେ ଥିବା ସବୁ ଲଙ୍କାକୁ ଝିକା ଝିକି କରିକି ନଷ୍ଟ କରିଦେଲେ। ଲଙ୍କନିଧି ପାଟି ଟାଇ କରି ନାତି ଶଙ୍କରକୁ ଡାକିଲେ, ତାହେଲେ ଲଙ୍କନିଧି ବାବୁଙ୍କର କଣ ତାଙ୍କର ଗୋଟେ ନାତି ଅଛି, ତା ନାଁ ହେଲା ଶଙ୍କର, ସେ କଣ ବଡ ପାଟି କରି ଶଙ୍କରକୁ ଡାକିଲେ। ଶଙ୍କର ଜେଜେଙ୍କ ବଙ୍କୁଳି ବାଡ଼ି ଆଣି ତାଙ୍କୁ ଦେଲା, ଦେଖିଥିବ ଜେଜେ ମାନଙ୍କର ସବୁ ବଙ୍କୁଳି ବାଡ଼ି ନଥାଏ, ତାଙ୍କର ସେ ଶଙ୍କର ଜେଜେଙ୍କର କଣ ବଙ୍କୁଳି ବାଡ଼ି ଥିଲା, ସେ ଆଣି କଣ କଲେ ଦେଲେ ଶଙ୍କରକୁ, ଯୋଉ ଜେଜେଙ୍କୁ ଦେଲେ ଶଙ୍କର। ତାପରେ ଜେଜେ ବଙ୍କୁଳି ବାଡ଼ି ଧରି ଘୋଡ଼େଇ ଥିବାରୁ ମାଙ୍କଡ଼ ମାନେ କଖାରୁ ଲଙ୍କକୁ ଛିଡ଼ାଇ ଦେଇ ଗଛ ଉପରକୁ ଉଠିଗଲେ। ଯେତେବେଳେ କଣ ହେଇକି ତାକୁ ଶଙ୍କର କଣ ଯୋଉ ଲଙ୍କ ନେଇଯିବାକୁ କଣ କଲେ ବାଡ଼ି ଧରିକି ଘୋଡ଼େଇ ଗଲେ, ସେ କଣ କଲେ ଗଛ ପତ୍ର ଛିଣ୍ଡେଇ ଗଛ ଉପରକୁ, ସେ ଯୋଉ ଲତା ବାଡ଼ି ଥିଲା ଲଟାକୁ ଛିଡ଼େଇକି ଗଛ ଉପରକୁ ପଳେଇଲେ। ତାପରେ କଣ ହେଲା, ଜେଜେ ଶଙ୍କରକୁ ଟଙ୍କା ନେଇ ବାଣ କିଣିବାକୁ କହିଲେ, ଜେଜେ ଶଙ୍କରକୁ କଣ କହିଲେ ଟଙ୍କା ଦେବେ, କଣ କହିଲେ ନା ବଜାରରୁ ବାଣ କିଣି ଆଣିବାକୁ। ଶଙ୍କର ଘର ଭିତରକୁ ଯାଇ ତାଙ୍କ ମାଆକୁ ଟଙ୍କା ମାଗିଲେ, ଟଙ୍କା ଆଣି ପାଖ ଦୋକାନରୁ ଯାଇ ବାଣ କିଣିଲା, ବାଣରେ ନିଆଁ ଲଗାଇ ଗଛ ଆଡ଼କୁ ଛାଡ଼ିଦେଲା, ବାଣଟା ଢୋ କରି ଫୁଟିବାରୁ ମାଙ୍କଡ଼ ମାନେ ମନ କରି ପଳେଇଲେ। ପିଲେ ଜାଣିଛ ମାଙ୍କଡ଼ ମାନେ ଆସିଲେ ତମେ ସବୁ ବାଣ ଫୁଟାଉ, ମାଙ୍କଡ଼ ମାନେ ଆସିକି ରୁହନ୍ତି ସବୁ ଡେଇଁ ଡେଇଁକି ସବୁ ଦୂରକୁ ପଳାନ୍ତି, ସେ ସେମିତି କଣ ତମେ ଏଇ ଭିତରେ ବାଣ ଫୁଟେଇଛି କଣ ହେଲା, ମାଙ୍କଡ଼ ମାନେ ସବୁ ଭୂମା କରି ସେ ଜାଗା ଛାଡ଼ି ପଳେଇଲେ। ପିଲାମାନେ ଏ ବିଷୟରେ ପଢ଼ିଲ ବୁଝିଲ ବୁଝେଇଲି, ଦେଖ ଆମେ କିଛି ସିଡବୁ ଲେଖିବା, ମୁଁ କିଛି ସିଡବୁ ଲେଖିଛି, ପିଲାମାନେ ଖାତାରେ ଅକ୍ଷର ସୁନ୍ଦର କରି ଲେଖ। ବ୍ୟାସ ବାବୁଙ୍କ ଘର, ବ୍ୟାସ ବାବୁଙ୍କ କାହାର ଘର ଦେଖିବା, ଲଙ୍କନିଧି ବାବୁଙ୍କ ଘର। ତାପରେ ଘ
Yes. Rampa nanti bapak kau happy aja. Ye, sopara, rampa nanti bapak kau nanti happy. Sebari, yes, kuki baru. Yes, kuki baru nakara, sekarang cahil ada. Kau kuki baru? Nah, kamu kuki baru? Nampaklah sekeru cerita. Terus, apa yang kita? Barang cara care sabda kali. Kutilah. Barang tadi sabda kali kutilah, nak dua kali sabda kali kutilah. Saya beri apa yang kita?
ଦେଖିବା ଆସିବ ତୁମକୁ ରହିଲି ମହାପାଳରେ ଅଲଗା ବିଷୟ ପଢ଼େଇବି।